हेलो सांग माने आज दिनटा पखाଳ ଖିଆଖି रे स्टार्ट करिबा। पखाଳ ପାଇଁ ମୋ ବୋଉ ଆଉ ଦେଇ ପୁରା ପୁରି ଆୟୋଜନ କରିଛନ୍ତି ଯାହାକି ଆପଣ ମାନେ ଦେଖି ପାରୁଥିବେ। ମୁଁ କୁକୁରଙ୍କ ସହ ଖେଳା ଖେଳି କରି ସାମ୍ପୁ ମାରି ଗାଧା ଗାଧି କରିବାକୁ ଚାଲିଗଲି। ଷ୍ଟାଇଲ ମାରି ସାବୁନ ଘିରେଇ ଦେଲି। ଶୀତ ଦିନରେ ମୁଁ ଗାଧା ଗାଧି କରିବାକୁ ଜମାରୁ ଇଚ୍ଛା କରେନି। ସେଇଥିପାଇଁ ମୁଁ 2 ଦିନ ଥରେ ଲେଖା ଗାଧୋଉଛି। କଣ କରିବା ଘରେ ତ ଗାଳି ପଡୁଛି। ଦେଖୁନାହାନ୍ତି ମୁଁ ସାବୁନ ମାରିକି କେମିତି ଫେଣ କାଢି ପକେଇଲୁ। ଏବେ ଆସିଗଲା ସେମ୍ପୁ ପାଳି। ତାକୁ ମାରିକି ମୁଁ ଗୋଟା ସାରା ହେଇଗଲି। ଏରେ ହଁ ଗାଧୁଆ ପାଧୁଆ ସରିଲା ପରେ ଟିକେ ରିଲାକ୍ସ ଲାଗିଲା। ପୁଣି ଏଠି ପିଚ ପାଚ କରିଦେଲି। ଏବେ ମୁଁ ପୁରା ତେଲ କଳା ହେଇକି ପୁରା ରେଡି ହେଇଗଲି। ତାପରେ ମୁଁ ଚାଲିଲି ମୋ ବୋଉ ପାଖକୁ। ବୋଉ ବିଲରେ ଧାନ ଶୁଖାଶୁଖି କରୁଥିଲା। ଦେଖନ୍ତୁ ମୋ ବୋଉ କେମିତି ଗରମ ଭାତ ଖିଆଖି କରିବା ପାଇଁ ସେଠୁ ବୋଉକୁ ଡାକାଡାକି କଲି। ତାପରେ ଆମେ ଆସି ଖିଆଖି କଲୁ। ଦେଖନ୍ତୁ ଆମର ଖାଇବା ପୁରା ରେଡି। ଖାଇବାରୁ ଆରମ୍ଭ ହୋଇ ଖାଇବାରେ ଶେଷ ହେଲା। ରହିଲି। ଜୟ ଜଗନ୍ନାଥ।